ଆପଣ ଜାଣିଛନ୍ତି ଗୋଟେ ଛୋଟ ଛୁଞ୍ଚି ପାଣିରେ ବୁଡ଼ିଗଲା ବେଳେ 1000 ଟନ୍ ଓଜନର ଜାହାଜ ପାଣିରେ ଭାସୁଛି। କେମିତି? ବୈଜ୍ଞାନିକମାନେ ପିଲାଙ୍କ ପାଠପଢ଼ା ବହିରେ ତାର ଉତ୍ତର ଦେଇଛନ୍ତି, ହେଲେ ଜୀବନରେ ଆମେ ତାକୁ କେବେ ବ୍ୟବହାର କରୁନେ। ମୁଁ କହୁଛି ଶୁଣ। ଜାହାଜଟି ପାଣିରେ ଭାସୁଛି କାହିଁକି ନା ପାଣି ଉପରେ ଜାହାଜଟି ଅଛି। ସଦାସିଧା କଥା, ପାଣି ଉପରେ ଜାହାଜଟି ଅଛି। ଯେଉଁଦିନ ଜାହାଜରେ ଗୋଟେ ଛିଦ୍ର ବା କଣା ହେଇଯିବ ବା ଜାହାଜ ଉପରେ ପାଣି ହେଇଯିବ, ସେଇଦିନ ଜାହାଜଟି ବୁଡ଼ିଯିବ। ଆମ ଜୀବନ ବି ଠିକ୍ ସେମିତି। ଆମେ ଦୁନିଆ ପାଇଁ ଜଣେ କୁଣିଆ, ବେଶୀ ଚିନ୍ତା, ରାଗ, ଅଭିମାନ, କୋଟ କପଟରୁ ଉପରେ ରହିବା ଯଦି ଦୁନିଆରେ ବଞ୍ଚିବା। ଯେଉଁଦିନ ସେସବୁ ଜିନିଷ ଆମ ମନର ଛିଦ୍ର ଦେଇ ଆମ ଶରୀର ଭିତରକୁ ପ୍ରବେଶ କଲା, ଅର୍ଥାତ୍ ଦୁନିଆକୁ ଆମେ ସବୁଦିନ ପାଇଁ ନିଜର କରିବା ପାଇଁ ଚେଷ୍ଟା କରିବା, ଆମେ ବୁଡ଼ିଯିବା। ଆମକୁ ଶାନ୍ତି ମିଳିବନି, ଟେନସନ୍ ଲାଗି ରହିବ। ଆମେ ଦୁନିଆ ଛାଡ଼ିବା ପାଇଁ ବାଧ୍ୟ ହେବ। ତେଣୁ ଛୋଟ କଥା, ଖୁସିରେ ରହିବାର ଅଛି ତ ଦୁନିଆରେ ରହିବାର ଅଛି, ଦୁନିଆକୁ ଭିତରକୁ ନେବାର ନାହିଁ। ଜୟ ଜଗନ୍ନାଥ।